ଯେ ଗଣେଶ କୁମାରୀ ଗୋଟେ ବ୍ୟକ୍ତି ଯିଏ ଗୋଟେ ଫେକ୍ ରେଜିଷ୍ଟ୍ରେସନ ନମ୍ବର କରି ବୋର୍ଡ ଏଠି ମାରି ମୋ ଆସୋସିଏସନରୁ 35 ଜଣ ଲୋକଙ୍କୁ ନେଇ ତାଙ୍କୁ ମେମ୍ବର କରି ତାଙ୍କଠୁ 2200 ଟଙ୍କାର ମେମ୍ବର ବି ସେ ନେଇ ମାନେ ମେମ୍ବର କରିଥିଲା। ମୋ ମେମ୍ବରମାନେ ପଚାରି ବୁଝି ସାରିଲା ପରେ ସେ ପୁଣି ମୋ ରିଜାଇନ୍ ଦେଇ ମୋ ପାଖକୁ ଫେରି ଆସିଲେ। ତାପରେ ସେମାନେ ପଇସା ଯେତେବେଳେ ଆଉ ପାଇଲେନି ସେ ବରହମପୁର ଆସୋସିଏସନ ସାଙ୍ଗରେ ଏକାଠି ହେଇ ସେଠି ମାନେ ଗୋଟେ ଲୋଗୋ ତିଆରି କରି ଏଇ ଲୋଗୋ ଲଗେଇକି ଯେଉଁ ଗାଡ଼ି ଆସିବ ସେଇ ଗାଡ଼ିକି ଲୋଡ଼ ଦିଆହେବ, ଅନ୍ୟ ଗାଡ଼ିକି ସେଥିରେ ଲୋଡ଼ ଦିଆହେବନି। ଏହିସବୁ କଥା ଯେତେବେଳେ ଆମେ ଜାଣିଲୁ ତାପରେ କଟକ ADMକୁ ଯାଇ ଯାଞ୍ଚ କରି ବୁଝିଲୁ ଯେ ସେ ତାଙ୍କର ଏଠି ଯେଉଁ ରେଜିଷ୍ଟ୍ରେସନ ନମ୍ବରଟା ଏଠି ବୋର୍ଡ଼ ମାରିଛନ୍ତି ସେଇଟା ଫେକ୍ ନମ୍ବର, ତାଙ୍କୁ ଏମିତି ନମ୍ବର କିଛି ଦିଆଯାଏନି। ତାପରେ ଆମେ ଆଜି ପଞ୍ଚାୟତ ଯେତେବେଳେ କହିଲୁ ପଞ୍ଚାୟତ ଥାନା ଆମକୁ ମନା କରିଦେଲେ ମୁଁ ଆପରେ କିଛି ନେଇପାରିବିନି, ତୁମେ କୋର୍ଟ ଯାଏ, କୋର୍ଟ ଯାହା ଅର୍ଡ଼ର ଦେବ ସେହି ଅର୍ଡ଼ର ଅନୁସାରେ ମୁଁ ମୋର କାମ କରିବି। କ'ଣ ଆପଣ ଯାଇଥିଲେ କାହାକୁ ଦେଖା କରିବା ପାଇଁ? ମୁଁ ଆମେ ଯାଇଥିଲୁ ମଞ୍ଚେଶ୍ୱର ଥାନା ଇନ୍ସପେକ୍ଟରଙ୍କୁ ଦେଖା କରିଥିଲୁ, ଇନ୍ସପେକ୍ଟର ଆୟ କଥା ତାପରେ DCPଙ୍କୁ ଆମେ ବି ଦେଇଥିଲୁ ଆଲିଗେସନ, ସେ ବି କିଛି ବୁଝିଲେନି। ତାପରେ ଆମେ ବାଧ୍ୟ ହେଇକି ହାଇକୋର୍ଟ ଗଲୁ, ହାଇକୋର୍ଟରେ କେସ୍ କଲୁ, ହାଇକୋର୍ଟ ଅର୍ଡ଼ର ଦେଲା ଅର୍ଡ଼ର ଦେଇଛି ଯେ ମାନେ ଇମିଡ଼ିଏଟ୍ କଲେକ୍ଟରଙ୍କୁ କଟକ କଲେକ୍ଟର, ଭୁବନେଶ୍ୱର କଲେକ୍ଟର, ଆଉ ଗଞ୍ଜାମ ଆମ SP, ଗଞ୍ଜାମ କଲେକ୍ଟର ଏହାପରେ ତୁରନ୍ତ ଆକ୍ସନ ନେବ। ଯେ କଥା ହେଉଛି ଅଲ୍ ଓଡ଼ିଶା ମିନିଟର ଆସୋସିଏସନ ନାଁରେ ଖାଲି ଏଇଠି ନା ଅଲିଆଙ୍କ ବି ଆପଣ ସନ୍ଦେହ ହେଉଛି କି ଆଉ କିଛି ଏମିତି ଆସୋସିଏସନ ହେଇଥାଇପାରେ? ନା, କଟକ ଭୁବନେଶ୍ୱର ଆସୋସିଏସନ କରିକି ଫେକ୍ କରିକି କାମ କରୁଛି। ସେଇଠି ଖାଲି ସେଇଠି ହେଇଛି ନା ଅଲ୍ ଓଭର ଓଡ଼ିଶାରେ ବି ସେ ତାର କାହା ବିସ୍ତାର କଲା? ନାଇଁ, କରିବ ବୋଲି ଯୋଗାଯୋଗ କରିକି ଚାଲିଛି। କ'ଣ ଥିଲା, ଆମେ ତ ଗାଡ଼ି ମାଲିକକୁ ନେଇକି ଆମେ ଚିନ୍ତା କରିଛୁ। ଏଠି ଆମେ ଦେଖିଲୁ ଯେ ବହୁତ ଗାଡ଼ି ମାଲିକଠୁ ଜୋର ଜୋରରେ ଚାନ୍ଦା ଆଦାୟ କରିଥିଲେ, ଯେଉଁଟାକି ଆଗରୁ ମଧ୍ୟ କେସ୍ ବେସ୍ ହେଇଛି, ମୁନିଷ ଥାନାରେ ବି ଦିଆଯାଇଛି, ଆପଣଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି। ସେଇଟା କହିଲା ପରେ ଆମେ ଯାଇକି ତାଙ୍କର ଗୋଟେ ବେନାମୀ ଆସୋସିଏସନର ଆମେ ଯାଇକି ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ସେ ଜିନିଷ ହେଉଛି ଏଇଟା ହେଉଛି କଟକର ରେଜିଷ୍ଟ୍ରେସନ, କିନ୍ତୁ ସେ ଭୁବନେଶ୍ୱରରେ ଫଙ୍କସନ୍ କରୁଥିଲେ। ତାପରେ ଆମ ଭାଇ ବାସନ୍ତର ଗ୍ରାମୀଣ ଭୁବନେଶ୍ୱର ପ୍ରେସିଡେଣ୍ଟ ତ୍ରିଲୋଚନ ରାଉତରାୟ ଗୋଟେ ଯାଇ କୋର୍ଟରେ କେସ୍ କରିଥିଲେ, ତାର କେସ୍ର ଫଳାଫଳ ବି ଆସିଯାଇଛି, ଯେଉଁଥିରେ ଲେଖା ହେଇଛି ଦିସ୍ ଇଜ୍ ଏ ସିରିୟସ୍ ଆଲିଗେସନ୍, ଲେଖି ଏଇଟା ସର୍ଟ ଆଉଟ୍ କରିବା ପାଇଁ ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧା ଆସିଷ୍ଟାଣ୍ଟ କଲେକ୍ଟର, ବରହମପୁର SP, ବରହମପୁର କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ ହାଇକୋର୍ଟ। ତାପରେ ବର୍ତ୍ତମାନ ସେ ସଂସ୍ଥା ପ୍ରଥମେ ଗୋଟିଏ ସଂସ୍ଥା କରିକି ପଇସା ଲୁଟିକି ଖାଇଲେ କିଛି, ତାପରେ ଆଉ ଗୋଟେ ସଂସ୍ଥା କଲେ ଏମିତି ପଇସା ମାନେ ବାହାର ଘାଟରୁ 205, ଲୋକାଲ ଘାଟରୁ 205 ଏମିତି କରି ଖାଇଲେ। ଖାଇଲା ପରେ ବର୍ତ୍ତମାନ ଦୁଇଟା ସଂସ୍ଥା ଯେତେବେଳେ ବନ୍ଦ କରିବାକୁ କରିଯାଉଛନ୍ତି। ବର୍ତ୍ତମାନ ଆମ ଅଲ୍ ଓଡ଼ିଶା ମିନିଟର୍କୁ ଆସୋସିଏସନ୍, ଆମର ପ୍ରୟାସ ଜାରି ରହିଛି କି ଅଲ୍ ଓଡ଼ିଶାରେ ଯେତେ ସବୁ ଆମର ମିନିଟର୍କୁ ଆସୋସିଏସନ୍ ଅଛି ଡିଷ୍ଟ୍ରିକ୍ଟ ଲେବୁଲ୍ ନା ଇଣ୍ଡିଭିଜୁଆଲ ଗାଡ଼ି ମାଲିକ ଥିଲେ ବି ସମସ୍ତଙ୍କୁ ମିଶିକି ଆମର ପ୍ରୟାସ ଆମେ ଜାରି ରଖିଛୁ। ସବୁ ଅଲ୍ ଓଡ଼ିଶା ଏ ଯାଇକି ଆମେ ସୁଖ ଦୁଃଖରେ ସରକାର ସହିତ ରହିକି ଚଳିବୁ ଆମର ଜଣାଇବା ପାଇଁ। କିନ୍ତୁ କିଛି ଲୋକ ବିଭ୍ରାଟ କରିବା ପାଇଁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଓଡ଼ିଶା ସାରା ଏଇ ଯେ ଆସନ ସେ ଆସନ ଯେ ଆମେ ଏମିତି ହେଉଛୁ ସେମିତି ହେଇଛୁ, ଏ ହେବ ସେ ହେବ, ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଆମେ ଓଡ଼ିଶାବାସୀଙ୍କୁ ଗାଡ଼ି ଯେଉଁ ମିନିଟର ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ପ୍ରଲୋଭନରୁ ଟିକେ ବଞ୍ଚିତ ରୁହନ୍ତୁ। ଯିଏ ବି ଆପଣଙ୍କ ପାଖକୁ ଯାଉଛି କହୁଛି କି ନାଇଁ ନାଇଁ ଆମ ସହିତ ମିଶନ୍ତୁ, ଭାଇ ଦୟାକରି ଆପଣଙ୍କର ସାର୍ଟିଫିକେଟ୍ଟା ଦେଖାନ୍ତୁ, ଆପଣଙ୍କ ପରିସୀମା ଦେଖନ୍ତୁ, ପରିସୀମାଟେ ଯାଞ୍ଚ କରନ୍ତୁ, ଆଉ ସାର୍ଟିଫିକେଟ୍ଟା ଠିକ୍ କି ନାହିଁ ଭୁଲ ଦେଖନ୍ତୁ। ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ ନମ୍ବର ଅଲଗା ପାଉଛନ୍ତି, ଅଲଗା ରେଜିଷ୍ଟ୍ରେସନ ନମ୍ବର ସ୍ଲିପ୍ କରୁଛନ୍ତି, ପଇସା ଲୁଟୁଛନ୍ତି।